ଜଗତସିଂହପୁର ଜିଲ୍ଲା ତିତୋଲୁ ବି ଆସିଲା ସାଂଘାତିକ ଅଭିଯୋଗ। 204 ନମ୍ବର ବୁଥରେ ଭୋଟ ଗ୍ରହଣରେ ହେରଫେର, ଜଣେ ଭୋଟରଙ୍କ ନାଁରେ ଚଞ୍ଚକତା କରି ଭୋଟ ଦିଆଯାଇଥିବାର ଅଭିଯୋଗ ହୋଇଛି। ମୁଁ ତ ଘରେ ନଥିଲି, ମୋ ଭୋଟ ଦେଲା କିଏ ବୋଲି ପ୍ରଶ୍ନ ଉଠାଇଲେ 80 ବର୍ଷୀୟ ବୃଦ୍ଧା ଚଞ୍ଚଳା ପ୍ରଧାନ। ସଲମପୁର ଗାଁର ଏହି ବୃଦ୍ଧା ଭୋଟ ଦେବା ପାଇଁ ଆସିଥିବା ବେଳେ ତାଙ୍କ ଭୋଟ ଦିଆଯାଇଥିବା କହିଥିଲେ ବୁଥ ଦାୟିତ୍ୱରେ ଥିବା ପ୍ରିଜାଇଡିଂ ଅଫିସର। ପୂର୍ବରୁ ତାଙ୍କ ଭୋଟ ପୋଷ୍ଟାଲ ବାଲଟରେ ଦିଆଯାଇଥିବା ନେଇ କହିଥିଲେ ପ୍ରିଜାଇଡିଂ ଅଫିସର। ଏହାକୁ ନେଇ ପ୍ରଶ୍ନ ଉଠାଇବା ସହ ବୁଥ ଆଗରେ ଅନଶନରେ ବସିଛନ୍ତି 80 ବର୍ଷିଆ ବୃଦ୍ଧା। ମୋ ଭୋଟଟା ମୁଁ ଦେଇ ନାହିଁ, ମୋ ଭୋଟଟା କିଏ ଦେଲା? ମୁଁ ତ ଘରେ ନଥିଲି, ଦେଲା କି?